ପ୍ରିୟ ଆତ୍ମନ୍, ମୋର ସତ୍ୟ ସନ୍ଧିଚ୍ଛୁ ବିଚାରକ ମଣ୍ଡଳୀ, ସାଧୁ ସୁଜ୍ଞଜନ ମଣ୍ଡଳୀ ଓ ଗୁରୁ ଗୁରୁଜନ ମଣ୍ଡଳୀ, ଆଜି ମୁଁ ଖୁବ୍ ଛୋଟ ଛୋଟ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବ୍ୟାଖ୍ୟା କରିବାକୁ ଯାଉଛି। ଏହା ମୋ ଭିଡ଼ିଓ ମାଧ୍ୟମରେ ଆଜିଠାରୁ ଆପଣମାନେ ଶୁଣିବାକୁ ପାଇବେ। ଏହା ଆପଣଙ୍କୁ ହୃଦୟକୁ ଛୁଇଁଲେ ବା ଗଳ୍ପ ଗୁଡ଼ିକରୁ ଆପଣ ଉଚିତ ମାର୍ଗ ପାଇପାରିଲେ ମୁଁ ନିଜକୁ କୃତାର୍ଥ ମନେ କରିବି। ମୋ ଭିଡ଼ିଓଟିକୁ ଦେଖି ସାରିବା ପରେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏହା କଲେ ମୋର ମାନସିକ ଶକ୍ତି ଓ ଆତ୍ମବଳ ଅଧିକ ବଢ଼ିଯିବ। ଆପଣଙ୍କୁ ମୋ ଚିନ୍ତାଧାରା ବିଷୟରେ ଶୁଣାଇବା ପାଇଁ ଏବଂ ଆପଣ ଏହା ଶୁଣି ଜୀବନକୁ ପରିମାର୍ଜିତ କରିପାରିବେ। ପ୍ରିୟ ଆତ୍ମା, ଆଜି ଯେଉଁ ଗଳ୍ପ ମାଧ୍ୟମରେ ଆପଣଙ୍କୁ ଶୁଣାଇବାକୁ ଯାଉଛି, ତା ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ତାହାର ମଜା ନିଅନ୍ତୁ। ଜୀବନକୁ ପରିବର୍ତ୍ତନରେ ସାହାଯ୍ୟ କରନ୍ତୁ। ଭାରତର ଦକ୍ଷିଣାଞ୍ଚଳରେ ଜଣେ ରାଜା ଥିଲେ। ସେ ଥରେ ପାରିଧି କରିବାକୁ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲରେ ବାଟ ଭୁଲିଗଲେ। ବହୁତ ବିଳମ୍ବ ହୋଇଗଲା। ଭୋକ ଓ ଶୋଷରେ ସେ ବ୍ୟାକୁଳ ହୋଇ ପଡ଼ିଲେ। ସେତେବେଳେ ସେ ଦେଖିଲେ, ଜଙ୍ଗଲରେ ଜଣେ କାଠୁରିଆ କାଠ କାଟୁଛି। ବହୁତ କାଠ କାଟି ସାରିଲାଣି, ଅଳ୍ପ ବାକି ଅଛି। ସେତେବେଳେ ସେ ଗୋଟିଏ କ'ଣ ନା ସେତେବେଳେ ସେ ଗୋଟିଏ ଗଛ ଡାଳ କାଟୁଥିଲା। ରାଜା ତା ପାଖକୁ ଯାଇ କହିଲେ, "ଭାଇ, ମୁଁ ବହୁତ କ୍ଷୁଧା ଅଛି ଓ ତୃଷାରେ ଆକୁଳ ଅଛି। ତୁମ ପାଖରେ କିଛି ଖାଦ୍ୟ ଅଛି କି?" କାଠୁରିଆ କହିଲା, "ଆସ, ଏଠାରେ ବସ। କିଛି ଦୂରରେ ଗୋଟିଏ ଝରଣା ପାଣି ଅଛି। ମୁଁ ସେଠାକୁ ଯାଇ ପାଣି ଆଣୁଛି। ତୁମେ ଏହି ରୋଟି ଖାଅ।" ଏହା କହି ସେ ଗଣ୍ଠିଲିକୁ ଖଣ୍ଡିଏ ମୋଟା ରୁଟି କାଢ଼ି ଦେଲା ଓ ରାଜାଙ୍କ ସମ୍ମୁଖରେ ରଖିଦେଲା। କିଛି ଶାଗ ମଧ୍ୟ ଦେଲା। ରାଜା ତାକୁ ଖାଇଲେ। କାଠୁରିଆ ଆଣିଥିବା ପାଣି ପିଇଲେ। ସନ୍ତୁଷ୍ଟ ହୋଇ ରାଜା କହିଲେ, "ମୁଁ ଅମୁକ ରାଜ୍ୟର ରାଜା। ଫେରିବା ପଥ ଭୁଲି ଯାଇଛି। କାଠୁରିଆ ବାଟ ବତାଇ ଦେଲା।" ରାଜା କହିଲେ, "ଅସୁବିଧା ସମୟ ତୁମେ ମୋତେ ସାହାଯ୍ୟ କରିଛ। ତୁମେ ଯଦି କେବେ ସାହାଯ୍ୟ ଦରକାର କର, ତେବେ ମୋତେ କହିବ। ମୁଁ ତୁମକୁ ସାହାଯ୍ୟ କରିବି।" କାଠୁରିଆ ହାତ ଯୋଡ଼ି ପ୍ରଣାମ କଲା। ରାଜା ଚାଲିଗଲେ। କିଛି ଦିନ ବିତିଗଲା। ଯେଉଁ ଜଙ୍ଗଲକୁ କାଠୁରିଆ କାଠ କାଟି ତାକୁ କୋଇଲା କରି ବିକ୍ରି କରୁଥିଲା, ସେ କାଠ ଗୁଡ଼ିକ ନେଇ ସେ ଜଙ୍ଗଲରୁ ସେ କାଠ ଗୁଡ଼ିକ ପୋଡ଼ି କୋଇଲା କରି ସେ ତାକୁ ବିକୁଥିଲା। ଧୀରେ ଧୀରେ ସେ ଜଙ୍ଗଲ ସମସ୍ତ ବୃକ୍ଷ ଶେଷ ହୋଇଗଲା। ଏବେ ସେ ନିଜର ଜୀବିକା ଚଳାଇବ କିପରି? କେଉଁଠାରୁ କାଠ ଆଣିବ? ସେ ବହୁତ ଚିନ୍ତା କଲା। ଦୁଃଖ ମନରେ ଦିନେ ରାଜାଙ୍କ ସମୀପକରେ ଯାଇ ପହଞ୍ଚିଲା ରାଜାଙ୍କ ପାଖରେ ଯାଇ ପହଞ୍ଚିଲା। ରାଜ କର୍ମଚାରୀମାନେ ଜଣେ କାଠୁରିଆ ସାକ୍ଷାତ କରିବା ପାଇଁ ଚାହୁଁଛି ବୋଲି ରାଜାଙ୍କୁ ଜଣାଇଲେ। ରାଜା ଚିନ୍ତା କଲେ। ତାଙ୍କର ମନେ ପଡ଼ିଲା ଯେ ଜଣେ କାଠୁରିଆକୁ ସାହାଯ୍ୟ କରିବା ପାଇଁ କଥା ଦେଇଥିଲେ, କାରଣ ଦିନେ ସେହି କାଠୁରିଆ ତାଙ୍କର ପ୍ରାଣ ରକ୍ଷା କରିଥିଲା। ରାଜା ଆଦେଶ ଦେଲେ, "ତାଙ୍କୁ ଭଲ ପୋଷାକ ପିନ୍ଧେଇ ମୋ ପାଖକୁ ଆଣ।" ରାଜ କର୍ମଚାରୀମାନେ କାଠୁରିଆକୁ ସ୍ନାନ କଲେ ଏବଂ ନୂତନ ବସ୍ତ୍ର ପରିଧାନ କରାଇ ରାଜାଙ୍କ ପାଖ ସମ୍ମୁଖକୁ ଆଣିଲେ। ରାଜା ପଚାରିଲେ, "କାଠୁରିଆ, କଥା କ'ଣ? କାହିଁକି ଉଦାସ ଦେଖାଯାଉଛ?" କାଠୁରିଆ ଉତ୍ତର ଦେଲା, "ମହାରାଜ, ଏହି ବଣରୁ ମୁଁ କାଠ କାଟୁଥିଲି, ଯାହା ଶେଷ ହୋଇଗଲା। ଏବେ ମୋର ଜୀବିକା ଅର୍ଜନରେ କୌଣସି ଉପାୟ ନାହିଁ। ଆପଣଙ୍କ ସାହାଯ୍ୟ ପାଇଁ ମୁଁ ଆସିଛି। ଯଦି ଅନ୍ୟ କୌଣସି ଜଙ୍ଗଲ ମିଳିଯାଏ, ତେବେ ମୁଁ ବଞ୍ଚିଯିବି।" ରାଜା କହିଲେ, "ଏହି କାର୍ଯ୍ୟ ଅବଶ୍ୟ ହେବ। ତୁମେ ନିଶ୍ଚିତ ରୁହ।" କାଠୁରିଆ ଚାଲିଯିବା ପରେ ରାଜା ମନ୍ତ୍ରୀକୁ ଡାକି କାଠୁରିଆକୁ କିପରି ସାହାଯ୍ୟ କରାଯାଇପାରିବ, ସେ ବିଷୟରେ ପରାମର୍ଶ ଦେଲେ। ଶେଷରେ ଏହି ସିଦ୍ଧାନ୍ତ ହେଲା ଯେ ସାଙ୍ଗରେ ସହରରେ ଦକ୍ଷିଣରେ ରାଜାଙ୍କର ଯେଉଁ ଚନ୍ଦନ ଜଙ୍ଗଲ ଅଛି, ତାହା କାଠୁରିଆକୁ ଦିଆଯିବ, ଯଦ୍ୱାରା କାଠୁରିଆର ନିର୍ଧନତା ସବୁଦିନ ପାଇଁ ଦୂର ହୋଇଯିବ। ପଦାଧିକାରମାନଙ୍କୁ ରାଜା ଯେଉଁ ଜଙ୍ଗଲକୁ କାଠୁରିଆ ନାମରେ ଲେଖିଦେଲେ। କାଠୁରିଆକୁ ମଧ୍ୟ ଏହି ବିଷୟ ଜଣାଇ ଦିଆଗଲା। କେତେ ବର୍ଷ ବିତିଗଲା। ରାଜା ଦିନେ ନଗରରେ ବସିଥିବା ବେଳେ କାଠୁରିଆ କଥା ମନେ ପଡ଼ିଲା। ପ୍ରସନ୍ନତା ପୂର୍ବକ ସେ ଚିନ୍ତା କଲେ, ଏବେ କାଠୁରିଆ ବିରାଟ ଧନୀ ହେଇଥିବ, କେତେ କାଠ କାଟି ତିଆରି କରିସାରିଥିବ। ତେଣୁ ସେଠାକୁ ଯାଇ ତାକୁ ସାକ୍ଷାତ କରିବା ଉଚିତ। ନିଜ ମନ୍ତ୍ରୀମାନଙ୍କୁ ସାଥିରେ ନେଇ ରାଜା ସେହି ଜଙ୍ଗଲକୁ ଗଲେ, ଯେଉଁ ଜଙ୍ଗଲକୁ କାଠୁରିଆକୁ ଦିଆଯାଇଥିଲା। କିନ୍ତୁ ସେଠାରେ କୌଣସି ଜଙ୍ଗଲ ନଥିଲା, କୌଣସି ଚନ୍ଦନ ବୃକ୍ଷ ନଥିଲା। ରାଜା ବ୍ୟସ୍ତ ହୋଇ ପଚାରିଲେ, "ଆରେ, ଯେଉଁ ଜଙ୍ଗଲ କାଠୁରିଆକୁ ଦିଆଯାଇଥିଲା, ସେହା ସେହି ଜଙ୍ଗଲ ନା? ତାହା ବୋଧହୁଏ ଅନ୍ୟ କେଉଁ ସ୍ଥାନରେ ହୋଇଥିବ। ତୁମେ ମୋତେ ଆଉ ଏକ ସ୍ଥାନକୁ ନେଇ ଆସିଛ।" ମନ୍ତ୍ରୀମାନେ ପଦାଧିକାରୀମାନଙ୍କୁ ଚାହିଁଲେ ଏବଂ ପଦାଧିକାରୀମାନଙ୍କ କାଗଜପତ୍ର ପରୀକ୍ଷା କରି କହିଲେ, "ମହାରାଜ, ସେ ଜଙ୍ଗଲ ତ ଏଇଠାରେ ହିଁ ଥିଲା।" ରାଜା ପଚାରିଲେ, "ତେବେ ଗଲା କୁଆଡ଼େ?" ବହୁ ଅନୁସନ୍ଧାନ ପରେ କିଛି ଦୂରରେ ଚନ୍ଦନ ଗଛ ଦେଖାଗଲା। ସେଠାରେ କାଠୁରିଆଙ୍କୁ ବସିଥିବାର ସେମାନେ ଦେଖିଲେ। କାଠୁରିଆ ନିରାଶ, ଉଦାସ ଏବଂ ଚିନ୍ତିତ ଦେଖାଯାଉଥିଲା। ରାଜା ପଚାରିଲେ, "କାଠୁରିଆ ଭାଇ, ତୁମେ ଚିନ୍ତିତ କାହିଁକି?" କାଠୁରିଆ ପ୍ରଣାମ କରି କହିଲା, "ମହାରାଜ, ଆପଣଙ୍କ ଦୟାରୁ ଏ ବର୍ଷ ବିତିଗଲା। ଏବେ ଆଉ କିଛି କେତୋଟି ମାତ୍ର ବୃକ୍ଷ ବାକି ଅଛି। ତାହା ଅଳ୍ପ କେତେ ଦିନ ପରେ ଶେଷ ହୋଇଯିବ। ମୁଁ ଭାବୁଛି ଏହା ପରେ କ'ଣ କରିବି।" ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ଖୁବ୍ କମ୍ ଗଛ ଅଛି, ତେବେ ଅନ୍ୟ ଗଛ ଗୁଡ଼ିକ ତୁମେ କ'ଣ କଲ?" କାଠୁରିଆ କହିଲା, "ପ୍ରତିଦିନ ଗଛ କାଟି ତାକୁ କୋଇଲା ତିଆରି କରେ ଏବଂ ସେହି କୋଇଲାରୁ ବଜାରରେ ବିକ୍ରି କରେ।" ଦୁଃଖିତ ହୋଇ ରାଜା କହିଲେ, "ଆରେ ହତଭାଗା, ମୁଁ ତ ଏ ତୁମେ କ'ଣ କଲ? ଚନ୍ଦନ କାଠକୁ ଜଳାଇ କୋଇଲା କରିଦେଲ?" କାଠୁରିଆ ପଚାରିଲା, "ଚନ୍ଦନ କାଠ କ'ଣ ହୁଏ?" ରାଜା କହିଲେ, "ତୁମେ ତାହା ପୂର୍ବରୁ ଜାଣିଥିଲେ ଭାଇ ଭାରି ଭଲ ହୋଇଥାନ୍ତା। ଏବେ ତୁମେ 2-3 ଫୁଟର ଖଣ୍ଡେ କାଠ କାଟି ଆଣ ଏବଂ ତାହା ତୁମେ ବଜାରକୁ ନେଇଯାଅ।